ଉପନିର୍ବାଚନରେ ଭାଜପାର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ଅବନ୍ତୀ ଦାସଙ୍କୁ 9881 ଭୋଟରେ ପରାଜିତ କରିଛନ୍ତି। ଉପନିର୍ବାଚନରେ ବିଜେଡିକୁ ଶକ୍ତ ଝଟକା ଲାଗିଛି। ଭିକ୍ଟୋରିଆ ହ୍ରଦରେ ଏକ ଯାତ୍ରୀବାହୀ ବିମାନ ଖସି ପଡ଼ିବାରୁ 19 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ 26 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବିମାନଟିର ଅଧିକାଂଶ ଭାଗ ପାଣିରେ ବୁଡ଼ି ରହିଛି। ରାଜ୍ୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶିକ୍ଷା ଦକ୍ଷତା ମାପିବାକୁ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ। ଛଅ ରାଜ୍ୟରେ ସାତ ଆସନରେ ହୋଇଥିବା ଉପନିର୍ବାଚନରେ ଚାରି ଆସନରେ ଭାଜପା ବିଜୟୀ ହୋଇଥିଲା ବେଳେ ଆରଜେଡି, ଟିଆରଏସ୍ ଓ ଉଦ୍ଧବଙ୍କ ଶିବସେନା ଦଳ ଗୋଟିଏ ଲେଖାଏଁ ଆସନରେ ଜିତିଲେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ରବିବାର ଦଳର ଇସ୍ତାହାର ଜାରି କରିଛନ୍ତି। ପାତ୍ରପଡ଼ା କଲ୍ୟାଣୀନଗରସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟରେ ଏକ ରୋଗୀ କଲ୍ୟାଣ ଆଶ୍ରୟସ୍ଥଳ ସେବାଗୃହ ଖୋଲିଛି। ଦୂରରୁ ଆସୁଥିବା କର୍କଟ ଓ ମୃତାଶୟ ରୋଗୀ ଏବଂ ତାଙ୍କ ସହାୟକଙ୍କୁ ବିନା ମୂଲ୍ୟରେ ରହିବାର ସୁଯୋଗ ମିଳିବ। ସୂର୍ଯ୍ୟକୁମାର ଯାଦବଙ୍କ ତେଜସ୍ୱୀ ବ୍ୟାଟିଂ ବଳରେ ଭାରତ ବିଶାଳ ସ୍କୋର ସହ ଚଳିତ ଟି-ଟ୍ୱେଣ୍ଟି ବିଶ୍ୱକପ ସେମିଫାଇନାଲରେ ପ୍ରବେଶ କରିଛି। 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। 25ତମ କଳିଙ୍ଗ ପୁସ୍ତକ ମେଳା ରବିବାର ଦିନ ଶେଷ ହୋଇଛି। ଏହି ପୁସ୍ତକ ମେଳାରେ 4 କୋଟିର ବହି ବିକ୍ରି ହୋଇଛି।